हेलो फ्रेंड नमस्कार गुड मॉर्निंग मु प्रभाकर आपण देखुचंती ओडिया शक्ति टीवी आज 4 जनवरी 2021 चलंतु जानि नबा आज दिनर 20 बड़ गुरुत्वपूर्ण लाटेस्ट न्यूज अपडेट आज बड़ खबर जानिबे प्रत्येक रोगी को मुख्यमंत्री नवीन पटनायक देबे 1,00,000 टंका आपण को मिलिबो कि नाही जानि नियंतु ता सहित अन्य खबर 11 तारीख रे ओडिशा रे खोलिबो कॉलेज ओ विश्वविद्यालय ता सहित महामारी कोरोना परे आसुचि विश्व को आउ एक भयंकर भाइरस सेथिपय आपन को अनुरोध वीडियो टी 13 रु 14 मिनट जाय देखंतु जहाद्वारा देश विदेश उठ आरंभ करी ओडिशा रो समस्त टॉप न्यूज अपडेट पाई परिबे आपन को भल पाइबा देबे वीडियो को लाइक करिबे तळथिबा लाल कलर बटन टिकु टच करी सब्सक्राइब करी पाखरे बेल बटन टिकु टच करी ऑल नोटिफिकेशन ओके कर रखे जहा द्वारा आज दिनर सब खबर जानि परिबे। आज परवर्ती खबर एणिकी राजधानी भुवनेश्वर रे केही मन इच्छा रास्ता खोली परिबे नाही। सूचना अनुसार राजधानी भुवनेश्वर रे मन इच्छा रास्ता खोलिबा उपरे वारण कर जायछि। रास्ता खोलिबा पूर्वरु बीएमसी रु एनओसी आणिबाकु पडिबो एथिपई भुवनेश्वर मी वेबसाइट रे आवेदन करबाकु पडिबो बोली बीएमसी पक्षरु निर्देशनामा जारी करा जायछि। जिरो परवर्ती खबर 3 तलाक मामला रे केवल स्वामी ही दायी रहिबे सुप्रीम कोर्ट देले बड़ निष्पत्ति। सूचना अनुसार 3 तलाक मामला रे सुप्रीम कोर्ट एक गुरुत्वपूर्ण निष्पत्ति सुनाइछंती। कहिछंती जे एही मामला रे केवल स्वामी ही दायी रहिबे स्वामी को संपर्क को दायी करा जाई परिबो नाही बोली सुप्रीम कोर्ट निष्पत्ति सुनाइछंती। जिरो परवर्ती खबर विश्वर प्रथम हॉस्पिटल ट्रेन निर्माण करी इतिहास रचिला भारतीय रेलबाई। सूचना अनुसार भारतीय रेलबाई अनेक रेकर्ड प्रतिष्ठा करिछि। रेलबाई एक स्वतंत्र ट्रेन तयारी करी विश्वरे पुणि थरे इतिहास सृष्टि करिछि। रेल मंत्रालय अनुजाई भारतीय रेल विश्वर प्रथम हॉस्पिटल ट्रेन तयारी करिछि बोली सूचना मिलिछि। जीरो परवर्ती खबर अग्निशम कर्मचारी को पई स्वतंत्र पोशाक। सूचना अनुसार नुआ वर्ष रे नुआ यूनिफॉर्म पिंधिले ओडिशा अग्निशम कर्मचारी। मुंबई दिल्ली एवं अन्य बड़ सहर अग्निशम कर्मचारी पिंधुथिबा ढांचारे एपरि भावे प्रस्तुत करा जायछि पोशाक जहाद्वारा प्रथम थर पई कटकर 500 जन कर्मचारी को एही पोशाक बंटन करा जायथिबार सूचना मिलिछि। आजिर परवर्ती खबर केन्द्र ओ राज्य सरकार को आईना देखाइले सुप्रीम कोर्ट। सूचना अनुसार एणिकी विधानसभा संसद रे हठात कौन सी बिल आसी पारिबो नाही। संसद विधानसभा रे बिल आगत हबा पूर्वरु संप्रुक्त सरकार 60 दिन पूर्वरु सार्वजनिक करिबे। सरकारी वेबसाइट रे विभिन्न भाषा रे बिल बाबद रे सरल भाषा रे लेखिबाकु पडिबो जेमिति साधारण लोक ओ समस्त वर्गर लोक एही बिल विषय रे बुझी पारिबे जहा द्वारा देशरे कृषि आईन परि बड़ आंदोलन होई पारिबो नाही बोली केन्द्र ओ राज्य सरकार को निर्देश देइछंती सुप्रीम कोर्ट। आजिर परवर्ती खबर कोरोना टीका नेबेनी बोली कहिले बाबा रामदेव। सूचना अनुसार देशरे कोरोना टीकार एमर्जेन्सी उपयोग लागि सरकार मंजूरी देइछंती। विरोधी दल एथिरे अंगुली उठाउछंती। एपटे बाबा रामदेव कोरोना टीका नेबेनी बोली घोषणा करिबा परे देशरे पुणी कोरोना टीका को नै चर्चा आरंभ होइथिबार सूचना मिलिछि। जिरो परवर्ती खबर जदि बैंक अकाउंट रु टंका चोरी हुए ताहाले बैंक दबो टंका। सूचना अनुसार नेट बैंकिंग मोबाइल बैंकिंग व्यवहार करिबा बेले आमको विभिन्न प्रकार सावधानता अवलंबन करिबाकु पड़िथाए। प्रायतः देखिबाकु मिले जे साइबर ठक लोकंक बैंक अकाउंट रु 1,00,000 टंका चोरी करि नियंती। एपरि स्थले आपनकु आउ डरिबार कौनसी अधिकार नाही कारण एथिपई सीधा सळक बैंक ही दायी रहिबो। ऑनलाइन फ्रॉड रे होइथिबा क्षतिपई बैंक को टंका भरिबाकु पड़िबो बोली सूचना मिलिछि। जीरो परवर्ती खबर सारा विश्व रे व्यापी पारे आउ एक महामारी कोरोना ठारु अधिक भयानक हब। सूचना अनुसार चीन रु आसीथिबा महामारी कोरोना भाइरस धीरे धीरे कमुथिबा बेले ब्रिटेन रु चिन्हट होइथिबा कोरोना रो नुआ स्ट्रेन एबे विश्ववासी को चिंता रे पकाइछि। ए सब भितरे इबोल भूताणु को चिन्हट करुथिबा डाक्टर माने चेतावनी देई कहिछंती जे कोरोना भळी आउ एक महामारी सारा विश्व रे
ବ୍ୟାପିପାରେ ଏହି ମହାମାରୀକୁ ଡିଜିଜ୍ ଏକ୍ସର ନାମ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, January 26 ଭାରତରେ ଆରମ୍ଭ ହେବ ଦେଶୀ ପବ୍ଜି। ସୂଚନା ଅନୁସାରେ ଭାରତୀୟ ଯୁବବର୍ଗ ପବ୍ଜି ଜାଲରେ ପଡ଼ିଥିବା ବେଳେ ହଠାତ୍ ଏହି ଚାଇନିଜ୍ ଆପ୍କୁ ଭାରତ ସରକାର ବନ୍ଦ କରିଦେଇଥିଲେ। ତେବେ ସେତେବେଳେ ବଲିଉଡ଼ର ସୁପରଷ୍ଟାର ଅକ୍ଷୟ କୁମାର ପବ୍ଜି ଭଳି ଦେଶୀ ଅନଲାଇନ୍ ଗେମ୍ ଫୌଜି ସଂକ୍ରାନ୍ତରେ ଘୋଷଣା କରିଥିଲେ। ଏହି ଫୌଜି ଗେମ୍କୁ January 26 ଶୁଭାରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 244 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 326209 ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସ୍କୁଲ ପରେ ହଷ୍ଟେଲ ଖୋଲିବାକୁ ମିଳିଲା ଅନୁମତି। ସୂଚନା ଅନୁସାରେ ଆସନ୍ତା January 8 ଓଡ଼ିଶାରେ ଖୋଲିବ ସ୍କୁଲ। ଏପରିସ୍ଥଳେ ପୂର୍ବରୁ ମନା କରାଯାଇଥିଲା ଯେ ହଷ୍ଟେଲ ଖୋଲିବ ନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବାର ସୂଚନା ଆସିବା ପରେ ସରକାର ହଷ୍ଟେଲ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 2 ସ୍ୱଦେଶୀ ଟିକାକୁ ମିଳିଲା ମଞ୍ଜୁରୀ। ମୋଦି କହିଲେ ବୈଜ୍ଞାନିକମାନେ ଦେଖାଇଲେ ଆତ୍ମନିର୍ଭର ଭାରତର ଜଲୱା। ସୂଚନା ଅନୁସାରେ ମହାମାରୀ କରୋନାରୁ ମିଳିବ ମୁକ୍ତି, ସେପଟେ ଭାରତରେ 2 ସ୍ୱଦେଶୀ ଟିକାକୁ ମଞ୍ଜୁରୀ ମିଳିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ଶ୍ରମ ନିଯୁକ୍ତିକୁ ବ୍ୟାପକ କରାଯିବ। ସୂଚନା ଅନୁସାରେ ଓଡ଼ିଶାରେ ସମସ୍ତଙ୍କୁ ଯୋଗାଇ ଦିଆଯିବ କାମ। ମନରେଗା ଯୋଜନାରେ ଶ୍ରମ ନିଯୁକ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି ଯେ ମନରେଗାରେ ଯେଉଁ ଶ୍ରମ ନିଯୁକ୍ତି ଦିଆଯାଉଥିଲା ତାହାକୁ ଅଧିକ ବ୍ୟାପକ କରାଯିବ, ଯାହାଦ୍ୱାରା ବାହାର ରାଜ୍ୟକୁ ନଯାଇ ଓଡ଼ିଶାର ଲୋକମାନେ ଓଡ଼ିଶାରେ ଶ୍ରମ ନିଯୁକ୍ତିରେ କାମ କରିପାରିବେ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ପରେଡ଼ରେ ଭାଗ ନେବ ବାଂଲାଦେଶ ସେନା। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ବାଂଲାଦେଶ ସେନା ଏ ବର୍ଷ ସାଧାରଣତନ୍ତ୍ର ଦିବସରେ ଭାଗ ନେବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 11 ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, March 15 ଯାଏଁ ପାଠପଢ଼ା ହେବ। ସୂଚନା ଅନୁସାରେ ଦୀର୍ଘ 9 ପରେ 11 କଲେଜ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁଯାୟୀ March 15 ଯାଏଁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଜାରି ରହିବ। ଏହି ସମୟରେ ବାକି ଥିବା ଶେଷ ସେମିଷ୍ଟାର ମଧ୍ୟ ପରୀକ୍ଷା କରାଯିବ। March 15 ଯାଏଁ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, January 26 ହେବ ଟ୍ରାକ୍ଟର ପରେଡ଼। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀ ଭାଇମାନେ 37 ଧରି ଆନ୍ଦୋଳନ କରୁଛନ୍ତି। ଏପଟେ ଆଜି କିସାନ ଓ ସରକାରଙ୍କ ମଧ୍ୟରେ ଆଲୋଚନା ହେବ। ଆଲୋଚନାରେ ଯଦି କୌଣସି ପ୍ରକାର ସଫଳ ନ ହୁଏ ତାହେଲେ ଆସନ୍ତା 26 ଦିନ ସାଧାରଣତନ୍ତ୍ର ଦିବସରେ ବିକ୍ଷୋଭ କରିବେ ଚାଷୀ ଭାଇମାନେ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ବ୍ରହ୍ମଗିରିରେ ପକ୍ଷୀ ଗଣନା ଆରମ୍ଭ। 4 ଯୋଜନାରେ 25 ଅଧିକାରୀ ଚିହ୍ନଟ କରୁଛନ୍ତି ପକ୍ଷୀ। ସୂଚନା ଅନୁସାରେ ପୁରୀ ଜିଲ୍ଲାର ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6 ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 2 ଆଫଗାନୀ ଶରଣାର୍ଥୀଙ୍କ ପରିଚୟପତ୍ର ବନ୍ଦ କଲା ପାକିସ୍ତାନ। ସୂଚନା ଅନୁସାରେ ପାକିସ୍ତାନ ଆଫଗାନ ଶରଣାର୍ଥୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରାୟ 2 ଆଫଗାନୀ ଶରଣାର୍ଥୀଙ୍କ ଜାତୀୟ ପ୍ରମାଣପତ୍ରକୁ ବନ୍ଦ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତରେ ବିଶ୍ୱର ସବୁଠୁ ବଡ଼ ଟିକାକରଣ ପ୍ରକ୍ରିୟା। ପ୍ରାଥମିକ ପର୍ଯ୍ୟାୟରେ 30 ଲୋକଙ୍କୁ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ ଭାରତର 130 ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30 ଲୋକଙ୍କୁ କରୋନା ଟିକା ଦିଆଯିବ, ଯାହାକି ବିଶ୍ୱର ସବୁଠୁ ବଡ଼ ଟିକାକରଣ ପ୍ରକ୍ରିୟା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 21 ପୂର୍ବରୁ ଧୂମ୍ରପାନ କରିବା ବେଆଇନ। ସୂଚନା ଅନୁସାରେ ତମାଖୁ ସିଗାରେଟ୍ କିଣିବା ଏବଂ ବିଜ୍ଞାପନ ଉପରେ ଆଇନ କଡ଼ାକଡ଼ି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପୂର୍ବରୁ 18 କମ୍ ଲୋକମାନେ ଧୂମ୍ରପାନ କରିବାକୁ ନିଷେଧ ଥିବାବେଳେ ବର୍ତ୍ତମାନ ଏହାକୁ 21 କରାଯିବ, ଯାହାଦ୍ୱାରା ଦେଶରେ 21 କମ୍ ଲୋକମାନେ ଆଉ ଧୂମ୍ରପାନ କରିପାରିବେ ନାହିଁ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର। 9 ମାସ ପରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଖୋଲିଲା। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ପୁଣି ଖୋଲିଛି ସମଲେଶ୍ୱରୀ ମନ୍ଦିର। ପ୍ରଥମ 5 ଦିନ ସମ୍ବଲପୁରବାସୀ ନିଜର ପରିଚୟପତ୍ର ଦେଖାଇ ମନ୍ଦିର ଭିତରେ ପ୍ରବେଶ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଜାରି ହେଲା ବାର୍ଡ ଫ୍ଲୁ ଆଲର୍ଟ। 300ରୁ ଉର୍ଦ୍ଧ୍ୱ ପକ୍ଷୀଙ୍କ ମୃତ୍ୟୁ ହେଲା। ସୂଚନା ଅନୁସାରେ କରୋନାର ଦାଉ ଧୀରେ ଧୀରେ କମୁଥିବା ବେଳେ ଏବେ ଆଉ ଏକ ସମସ୍ୟା ମୁଣ୍ଡ ଟେକିଛି। ରାଜସ୍ଥାନରେ ଏବେ ଦେଖିବାକୁ ମିଳିଛି କାଉ ମାଡ଼କ। ବାର୍ଡ ଫ୍ଲୁ କାରଣରୁ ଅଧିକ କାଉ ମରୁଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର କଡ଼ାକଡ଼ି ହେଲା ଡବଲ ହେଲମେଟ୍ ଚେକିଂ। ଦ୍ୱିତୀୟ ଦିନରେ ଧରାପଡ଼ିଲେ 75 ଜଣ। ସୂଚନା ଅନୁସାରେ ସରକାରଙ୍କ ଘୋଷଣା ମୁତାବକ ବାଇକ୍ରେ ଡବଲ ହେଲମେଟ୍ ଚେକିଂକୁ ଜୋରଦାର କରାଯାଇଛି। ସେହିପରି 12 ଜାଗାରେ ଯାଞ୍ଚ ହୋଇଥିବା ବେଳେ 75 ଜଣ ବିନା ହେଲମେଟ୍ରେ ଧରାପଡ଼ିବା ଯୋଗୁଁ 75,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଯଦି ଆପଣ ବାହାରକୁ ଯାଉଛନ୍ତି ତାହେଲେ ଆପଣ ଗାଡ଼ିର କାଗଜପତ୍ର ସହିତ ହେଲମେଟ୍ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କୁ ମୋଟାଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଜାତୀୟ ସ୍ତରୀୟ ଭଲିବଲ୍ ରେଫ୍ରି ପରୀକ୍ଷାରେ ଓଡ଼ିଶାର 25 ଜଣ ପାସ୍। ସୂଚନା ଅନୁସାରେ ନିକଟରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ଭଲିବଲ୍ ରେଫ୍ରି ପରୀକ୍ଷାରେ ଓଡ଼ିଶାରୁ ସର୍ବାଧିକ 25 ଜଣ କୃତକାର୍ଯ୍ୟ କରିଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କଲେ ମିଳିବ 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲେ 10 ଲକ୍ଷ ଟଙ୍କା ମିଳିବ, ଏଭଳି ପୋଷ୍ଟର ଜବତ କରିଛି ଚଣ୍ଡିଗଡ଼ ପୋଲିସ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର ଆନ୍ଦୋଳନକାରୀ ଚାଷୀଙ୍କ ବୟାନ, ବର୍ଷା ଶୀତ ସବୁ ସହିଯିବୁ କିନ୍ତୁ ନୂତନ କୃଷି ଆଇନ ଲାଗୁ ହେବାକୁ ଦେବୁ ନାହିଁ। ସୂଚନା ଅନୁସାରେ ଦିଲ୍ଲୀରେ ପ୍ରବଳ ଥଣ୍ଡା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଏପରିସ୍ଥଳେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀ ଭାଇ ଆନ୍ଦୋଳନ କରୁଛନ୍ତି। ସେପଟେ କହିଛନ୍ତି ଯେ ବର୍ଷା ଶୀତ ସବୁ ସହିଯିବୁ କିନ୍ତୁ ଦେଶରେ ନୂଆ କୃଷି ଆଇନକୁ ଲାଗୁ କରିବାକୁ ଦେବୁ ନାହିଁ ବୋଲି ଚାଷୀ ଭାଇମାନେ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର ଭାରତକୁ ଶୁଭେଚ୍ଛା ଜଣାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସୂଚନା ଅନୁସାରେ ଭାରତର 2 ଟିକାକୁ ମଞ୍ଜୁରୀ ମିଳିବା ପରେ ଭାରତକୁ ଶୁଭେଚ୍ଛା ଜଣାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର ଉତ୍ତର ଭାରତରେ ଥଣ୍ଡା ସହ ପ୍ରବଳ ବର୍ଷା। ସୂଚନା ଅନୁସାରେ ଶୀତର ପ୍ରକୋପରେ ସାରା ଦେଶ ଥରୁଥିବା ସମୟରେ ରାଜଧାନୀ ସମେତ ଉତ୍ତର ଭାରତର ଅନେକ ସ୍ଥାନରେ ବଜ୍ରପାତ ସହିତ ବର୍ଷା ହୋଇଥିବାର ଖବର ମିଳିଛି। ଏପଟେ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ଥଣ୍ଡା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର ଗୁରୁତର ରୋଗୀଙ୍କ ଚିକିତ୍ସା ନିମନ୍ତେ 17,45,000 ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୁରୁତର ରୋଗରେ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟଙ୍କା ଦେଇଛନ୍ତି। ପ୍ରଥମେ 8 ଜଣଙ୍କୁ 1,00,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିବା ବେଳେ 4 ଜଣଙ୍କୁ 75,000 ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ମୋଟ 29 ଜଣଙ୍କୁ ଏଭଳି ସହାୟତା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଲୋକଙ୍କ ପାଖରେ ଟଙ୍କାର ଅଭାବ ଥିବାରୁ ଗୁରୁତର ରୋଗରେ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1,00,000 ଟଙ୍କା ନାଖେ ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଅନ୍ତିମ ସଂସ୍କାର ବେଳେ ଭୁଶୁଡ଼ିଲା ଶ୍ମଶାନର ଛାତ, 18 ଜଣ ମୃତ୍ୟୁବରଣ କଲେ। ସୂଚନା ଅନୁସାରେ ଦିଲ୍ଲୀ ନିକଟସ୍ଥ ଗାଜିଆବାଦର ଏକ ଶ୍ମଶାନରେ ଅଭାବନୀୟ ଘଟଣା ଘଟିଛି। ଶବଦାହ କରିବାକୁ ଆସିଥିବା ଲୋକମାନେ ଛାତ ଭୁଶୁଡ଼ିବା ଯୋଗୁଁ 18 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ମିଳିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ସକାଳର ସବୁ ଖବର ଜାଣିପାରିବେ।